ଏକ ଶିଶୁ ଆକାଶରେ ଉଡୁଥିବା ବିମାନରେ ଜନ୍ମ ହୁଏ ତେବେ ତାଙ୍କର ନାଗରିକତା କଣ ହେବ? ତାଙ୍କ ଜନ୍ମ ପ୍ରମାଣପତ୍ରରେ ଜନ୍ମସ୍ଥାନ ସ୍ତମ୍ଭରେ କଣ ପୂର୍ଣ୍ଣ ହେବ? ଆଜ୍ଞା ହଁ, ଜନ୍ମସ୍ଥାନ ଆକାଶ କିମ୍ବା ବିମାନ ଦ୍ୱାରା ପୂର୍ଣ୍ଣ ହେବ ନାହିଁ। ବର୍ତ୍ତମାନ ଆପଣ ନିଶ୍ଚିତ ଭାବରେ ଭାବୁଥିବେ ଯେ ଏହା କେବେ ଘଟିଛି। ଏକଥାଟି ଏତେ ସରଳ ନୁହେଁ। ଜଣେ ଅଧିକାରୀ କହିଛନ୍ତି ଯେ ଏଭଳି ପରିସ୍ଥିତିରେ ପ୍ରଥମେ ସୀମା ଦେଖିବାର ଆବଶ୍ୟକତା ରହିଛି। ଉଡ଼ାଣରେ ଏକ ଶିଶୁ ଜନ୍ମ ହେଲେ ଏହା ଦେଖିବାକୁ ପଡ଼ିବ ଯେ ଶିଶୁଟି ଜନ୍ମ ସମୟରେ କୌଣସି ଦେଶର ସୀମାରେ ବିମାନ ଉଡୁଛି। ବର୍ତ୍ତମାନ ବିମାନ ଅବତରଣ ପରେ ଶିଶୁର ଜନ୍ମ ପ୍ରମାଣପତ୍ର ସମ୍ପୃକ୍ତ ଦେଶର ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ଠାରୁ ମିଳିପାରିବ। ଏହି ସମୟ ମଧ୍ୟରେ ଦେଶର ସୀମା ଉପରେ ଉଡ଼ିବା ସମୟରେ ସେହି ଶିଶୁର ଜନ୍ମ ପ୍ରମାଣପତ୍ରରେ ସେହି ଦେଶର ନାମ ରେକର୍ଡ ହେବ। ତେବେ ଅଧିକାରୀଙ୍କ ଅନୁଯାୟୀ ପିଲାଟିର ପିତାମାତାଙ୍କ ଦେଶର ନାଗରିକତ୍ୱ ପାଇବାକୁ ମଧ୍ୟ ଅଧିକାର ରହିଛି।